ବନ୍ଧୁଗଣ ନମସ୍କାର। ନୂତନ ବର୍ଷର ଶୁଭେଚ୍ଛା। ଆଜିର ହାର୍ଟ ଆଟାକ୍ର ଦ୍ୱିତୀୟ ଭାଗରେ ଆମେ ଜାଣିବା ଯେ ହାର୍ଟ ଆଟାକ୍ କେମିତି ହେଉଛି। ପ୍ରଥମ ଏପିସୋଡ଼ରେ ଆମେ ଦେଖିଥିଲେ ଯେ ହାର୍ଟ ଆଟାକ୍ର ଲକ୍ଷଣ କ'ଣ ଏବଂ ହାର୍ଟ ଆଟାକ୍ ସମୟରେ ଆମେ କ'ଣ କରିପାରିବା, ପେସେଣ୍ଟମାନେ କ'ଣ କରିପାରିବା। ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଧମନୀ ମାଧ୍ୟମରେ ରକ୍ତ ଅକ୍ସିଜେନ୍ ଖାଦ୍ୟ ସପ୍ଲାଏ କରିଥାଏ। ସେଭଳି ହାର୍ଟକୁ ମଧ୍ୟ କରୋନାରୀ ଆର୍ଟେରୀ ମାଧ୍ୟମରେ ରକ୍ତ ସପ୍ଲାଏ ହୁଏ। ତେଣୁକରି ଏବଂ ରକ୍ତଟା ମଧ୍ୟ ଏତିକି ପରିମାଣରେ ପତଳା ଥାଏ ଯେଉଁଟାକି ଧମନୀ ଭିତରେ ଚଳପ୍ରଚଳ ହେବାରେ ବହୁତ ସହଜ ହୋଇଥାଏ। ତ ଆମର କିଛି ଖରାପ ଅଭ୍ୟାସ ଯଥା ଧୂମ୍ରପାନ, ଅଧିକା ନିକୋଟିନ୍ ସେବନ ସକାଶେ ନିକୋଟିନ୍ ନାମକ ଏକ ବିଷାକ୍ତ ପଦାର୍ଥ, ଡାଇବେଟିସ୍ ସକାଶେ ବ୍ଲଡ଼ ସୁଗାରର ପରସେଣ୍ଟ ବଢ଼ିବା ବ୍ଲଡ଼ରେ, ବ୍ୟାଡ୍ କୋଲେଷ୍ଟ୍ରୋଲ ଯେଉଁଟାକି ଆମେ କହୁଛେ ଖରାପ କୋଲେଷ୍ଟ୍ରୋଲ ପ୍ଲସ୍ ଟ୍ରାଇଗ୍ଲିସାଇଡ୍, ଯାହାକି ଅଧିକା ଜଙ୍କ ଫୁଡ଼ ଏବଂ ମାଛ ମାଂସ ତେଲ ଜାତୀୟ ଜିନିଷ ଅଧିକା ଖାଇବା ସକାଶେ ବି ରକ୍ତର ଭିତରେ ବସି ଯାଇଥାଏ, ଜମି ଯାଇଥାଏ ଏବଂ ରକ୍ତ ଯେତିକି ପତଳା ହେବା କଥା ତାଠୁ ଅଧିକା ବହଳା ହେଇଯାଏ ଏବଂ ରକ୍ତ ଅଧିକା ବହଳା ହେଇକି ଶରୀରରେ ପ୍ରତ୍ୟଙ୍ଗ ହେବା ସକାଶେ ସମକ୍ରମେ ଇଏ ଧୀରେ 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 ଧମନୀର ୱାଲ୍ରେ ଇଏ ଧୀରେ ଧୀରେ ବସିବା ଆରମ୍ଭ ହୁଏ। ତାର ବି ଏକ ପ୍ରମୁଖ କାରଣ ହେଉଛି ଯେ ସେଡେଣ୍ଟାରୀ ଲାଇଫ୍, ଆମେ ଯେମିତି ଅଧିକ ଶାରୀରିକ ପରିଶ୍ରମ ନ କରିବା, ଅଧିକ ସମୟ ବସି ରହି କମ୍ପ୍ୟୁଟରରେ କାମ କରିବା କି ଅଫିସରେ କାମ କରିବା କି ବସି ପାଠ ପଢ଼ିବା, ଏହା ସକାଶେ ରକ୍ତର ପ୍ରବାହ ମଧ୍ୟ ଧୀରେ ଧୀରେ କମିଯାଏ ଏବଂ ଏଇ ମଇଳା ରକ୍ତ ଗୁଡ଼ିକ ଧମନୀର ୱାଲ୍ରେ ଡିପୋଜିଟ୍ ହୋଇଯାଇଥାଏ ଏବଂ ଧମନୀର ୱାଲ୍ ଗୁଡ଼ିକ ଆସ୍ତେ ଆସ୍ତେ ଟାଣ ହୋଇଯାଏ, ଯାହାକି ସମୟକ୍ରମେ ବ୍ଲଡ଼ ପ୍ରେସରକୁ ଗତି କରିଥାଏ। ସମୟକ୍ରମେ ଧୀରେ ଧୀରେ ଏଇ ଯେଉଁ ବହଳିଆ ରକ୍ତ ଧମନୀର ୱାଲ୍ରେ ଯେଉଁ ଥାଏ, ଧମନୀ ୱାଲ୍ ଭିତରେ ଛୋଟ ଛୋଟ ପ୍ଲେକ୍ ଆକାରରେ ବଏଲ୍ ଆକାରରେ ଅଧିକା ପରିମାଣରେ କିଛି କିଛି ଜାଗାରେ ବସିଯାଏ ଏବଂ ଆସ୍ତେ ଆସ୍ତେ ତାକୁ ସରୁ କରିଦେଇଥାଏ। ଭିତର ପଟ ତାର ଏପଟେ ଧମନୀ ଟାଣ ହୁଏ ଏବଂ ଭିତର ପୋଷଣ ମଧ୍ୟ ସରୁ ହେଇ ଆସେ ଏବଂ ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯେତେବେଳେ ସେ ଆସ୍ତେ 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 ଅଧିକା ବସି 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 ସେ ତାକୁ ଗୋଟେ ବ୍ଲକ୍ ସୃଷ୍ଟି କରିଥାଏ ଏବଂ ସେଇ ପୋଷଣକୁ ରକ୍ତ ସଞ୍ଚାଳନ ବି କମି ଯାଇଥାଏ। ବ୍ଲଡ଼ ପ୍ରେସର ଅଧିକା ହେଲା ପରେ କ'ଣ ହୁଏ ନା, ଏଇ ଯେଉଁ ଧମନୀର କାନ୍ଥରେ ବସିଥିବା ବକଳ ସେଥିରୁ କିଛି ପରିମାଣରେ ବେଳେବେଳେ ଖସିଯାଏ, ଛିଡ଼ିଯାଏ, ଯାହାକି ଗୋଟେ ମଇଳା ରକ୍ତବିଣ୍ଡ ଆକାରରେ ଆମେ ଯାହାକୁ ପ୍ଲେକ୍ ବା କ୍ଲଟ୍ ବୋଲି କହୁ, ସେଇ ଧମନୀ ଭିତରେ ସେ ପ୍ରବେଶ କରିବା ପଥରେ ଏବଂ ଧମନୀରେ ବ୍ଲକ୍ କରିଦିଏ, ବନ୍ଦ କରିଦିଏ, ଯାହାଫଳରେ କ'ଣ ହୁଏ ନା ସେଇ ଧମନୀ ମାଧ୍ୟମ ଦେଇକି ହାର୍ଟକୁ ଯେଉଁ ରକ୍ତ ସଞ୍ଚାଳନ ହେଉଥାଏ ସେ କମ୍ପ୍ଲିଟଲି ବନ୍ଦ ହେଇଯାଏ। ଯେତେବେଳେ ଆମେ ପ୍ରକୃତରେ କହୁ ଗୋଟେ ହାର୍ଟ ଆଟାକ୍ ହେଲା ବୋଲି। ତେଣୁକରି ଏବଂ ହାର୍ଟ ଆଟାକ୍ର ପରବର୍ତ୍ତୀ ଲକ୍ଷଣ ଯାହା ମୁଁ କହୁଥିଲି, ହାର୍ଟର କେଉଁ ପୋର୍ସନରେ ସେ ବ୍ଲକେଜଟା ହେଇଛି, ଗୋଟେ ସରୁ ଆର୍ଟେରୀଟେ ବନ୍ଦ ହେଇଛି କି ମୋଟା ଆର୍ଟେରୀଟେ ବନ୍ଦ ହେଇଛି, ସେହି ପରିମାଣରେ ତା'ର ହାର୍ଟର ପୋର୍ସନ ନଷ୍ଟ ହେବ କି ରକ୍ତ ସପ୍ଲାଏ ବନ୍ଦ ହେବ ଏବଂ ତା'ର ଲକ୍ଷଣ ମଧ୍ୟ ସେହି ଅନୁସାରେ ସିଭିୟରିଟି ପ୍ରକାଶ ପାଇବ ଏବଂ ତାକୁ ଯଦି ସଠିକ୍ ସମୟରେ ସେଇ ବ୍ଲକ୍ଟାକୁ କାଢ଼ି ଦେଇପାରିଲେ ପ୍ରପର୍ କେୟାରରେ, ତାହେଲେ ଆମେ ସେତେବେଳେ ତାକୁ ମୃତ୍ୟୁମୁଖରୁ ବଞ୍ଚେଇ ଦେଇପାରିବା, ଯେଉଁଟାକି ଆମେ ପ୍ରଥମ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ। ତେଣୁ ଆମେ ଜାଣିଲେ ଯେ ପ୍ରକୃତରେ ହାର୍ଟ ଆଟାକ୍ଟା କେମିତି ହୁଏ। ଆଗାମୀ ଅଧ୍ୟାୟକୁ ଆମେ ଦେଖିବା କ'ଣ କଲେ ଆମେ ହାର୍ଟ ଆଟାକ୍ଟାକୁ ପ୍ରିଭେଣ୍ଟ କରିପାରିବା, ତା ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯଦି ଟପିକ୍ଟି ଭଲ ଲାଗିଥାଏ ଆଶା କରୁଛି ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ ଏବଂ ଏହାକୁ ସବସ୍କ୍ରାଇବ୍ ବି କରିବେ, ଯେଉଁଟାକି ଆମେ ପୁଣି ଆଗାମୀ ଛୋଟ ଛୋଟ ହେଲ୍ଥ ରିଲେଟେଡ୍ ଟପିକ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ସେଥିପାଇଁ ନିଜକୁ ଖୁସି ଅନୁଭବ କରିବି। ରହୁଛି, ନମସ୍କାର।